କିଛି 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 ଆଇଲା ଗୁ ସବୁ ସମ୍ପୂର୍ଣ୍ଣ ପହଞ୍ଚିବ 10 ମିନିଟ୍ ଲାଗିବ ଏଠି ବସ୍ତାରୁ ଆଉ ନମ୍ବର 108 କୁ ମାରିକି ଛୁଆ ଦମକଳକୁ ନଗାଉ ସିଏ ଦେଇଦେବ ନମ୍ବର। ଆପଣ 108ଟା ହଉଛି ମେଡିକାଲ, ଇଏ ହଉଛି ଫାୟାର। ସେମାନେ ଦମକଳ ବାଲା ବି ତାଙ୍କ ନମ୍ବର ଅଛି, ସାଙ୍ଗରେ ସବୁ ଆସୁଛନ୍ତି ପରା ବାଣ୍ଟ। ବାଳ ପଳେଇ ଚାଲ ଗୋଟେ ଘଣ୍ଟା ସବୁ ନଷ୍ଟ ହେଇଛି। ଯିବାର ଅଛି ନା ତା ଇନ୍ସୁରାନ୍ସ ପାଇଛ ସେ ଖାଲି ଆଳୁ ପୁରା ଖାଲି ଆଳୁ ପଡିଛନ୍ତି ଆଳୁ ଗୋଟେ ତଳୁ ପଡିବ ସେପଟ ପଡି ଲୋକ ତଳି ପଡେ। ହଁ ରିଙ୍ଗ ହଁ କିଛି ରହିବ। ଟାଙ୍କି ବାସ୍ଟି ବଡ ଟାଙ୍କିଟା ତା ଭାଗ୍ୟ ଭଲ ପଡିଗଲା ସେ ନିଆଁ ପାଖରୁ ସେଠି ଠିଆ ହେଇଯା ସେ ଟାଙ୍କିର ସିଏ ବଜିଛି ଏଇ ଟାଙ୍କି ବାଲାକୁ ସିଏ ହଁ ତାର ରିଙ୍ଗ ପଡିଛି। ଡ୍ରାଇଭର ଛୁଡ଼ି ଦିଅ ହଜାର ହଜାର ଲୋକ ବେଡ଼ିଆ ପହଞ୍ଚିଲା। টায়ার ଲାଗୁଛି টায়াର ଯେନା ଆମେ ସବୁ ଯିବା ଆଳୁ ଆଣିତେ ଯିବା। ମୋ ବାଳ ନ ଖାଇବୁ ନା କିଣି ଖାଇବୁ, ମୋ ବାଳ ଆଉ ଦରକାର ନାହିଁ। ସେପଟ ପଡିବ ସପୁଳ ଭାଇ ଗାଡ଼ି ଆଇଲା କିଛି ବାଳ ନଥିବ ଆଇଲା କିଛି ନଥିବ ଗାଡି ଭର୍ତ୍ତି ହେଲା ଲୋକ ଭର୍ତ୍ତି ହେଇଗଲେ। चार चार 8 8 10 11 टायर ପଇସା ପଚିବ ବଡ ଭିଡିଓ ପରେ କରିବ। ଆଳୁ ଆଳୁ ଖାଲି ଆଳୁ ଆଳୁ ସବୁ ପଡୁଛୁ ତଳକୁ ଆଳୁ ତ ପୁରା ପୁରା ହେଇଥିଲା। ପୁରା ତେଲ ତେଲ ପୁରା ଆଳୁ ଖାଅ ଆଳୁ ପଡୁଛୁ ଠାକ ଆମେ ଦୌଡୁ ତଳୁ ହେଲେ